ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାଇର ଗୋଟେ କାମ ଥିଲା ଜ୍ଞାନର ଯେ କଷ୍ଟମରର ଏସି କ'ଣ ଥଣ୍ଡା ହେଉନି। ବହୁତ ପୁରୁଣା ଏସି ହେଲାଣି। ବ୍ଲୁ ଷ୍ଟାରର ଏସି ଅଛି, ତାଙ୍କର ଥଣ୍ଡା ହେଉନି। ଆର ବର୍ଷ ସଫା କରିଥିଲେ ସର୍ଭିସିଂ। ଆଉ ଦେଖିବା ଏସିର କ'ଣ ପ୍ରୋବ୍ଲେମ୍ ଅଛି, ସର୍ଭିସିଂ ହେବ କି ମେସିନ୍ର କ'ଣ ପ୍ରୋବ୍ଲେମ୍ ଅଛି, ଥଣ୍ଡା ହେଉନି କ'ଣ ପାଇଁ। ଯାଇକି କଷ୍ଟମର ଘରେ ପହଞ୍ଚିକି ଦେଖିବା କ'ଣ ହେଉଛି। ଦେଖିବି, ଦେଖିକି ଆପଣଙ୍କୁ କହିବି। ରହିଲି, ଚାଲ। ସାରଙ୍କ ଘରେ ପହଞ୍ଚିଗଲୁ। ସାରଙ୍କର ଏଇ ଏସିଟା ଦେଖନ୍ତୁ, ବ୍ଲୁ ଷ୍ଟାରର ପୁରୁଣା ଏସି। ସାରଙ୍କର ଏଇ କୁଲିଂ ପୁରା ବ୍ଲୋୟର ଭିତରଟା ପୁରା ବହୁତ ମଇଳା ହେଇଯାଇଥିଲା, ବହୁତ ମଇଳା, ଯାହା ଯେଉଁଥିପାଇଁ କି ପବନ ବାହାରୁନଥିଲା। ସେଇପାଇଁ କି ସାରଙ୍କୁ କହିଲୁ କି ଆଉ ସଫା କରିବା ପାଇଁ। ସାରଙ୍କୁ କହିଲୁ ଖୋଲିକି ସଫା କରିବା ପାଇଁ। ସାର୍ କହିଲେ, "ନାଇଁ ନାଇଁ, ଆଉ ଜ୍ୟାକେଟ୍ ଥରେ ୱାଶ୍ କରିଦିଅ।" କାରଣ ସାରଙ୍କର ଆଗରୁ ଜ୍ୟାକେଟ୍ ୱାଶ୍ ହେଉଥିଲା। ସେଇପାଇଁ କି ଜ୍ୟାକେଟ୍ ୱାଶ୍ କରିବା ପାଇଁ କହିଲେ। ତ ଆମେ ଜ୍ୟାକେଟ୍ ୱାଶ୍ କରିଦେଲୁ। ତଥାପି ଦେଖନ୍ତୁ କେମିତି ଜ୍ୟାକେଟ୍ରେ ୱାଶ୍ ହେଉଛି। ଏମିତି ଜ୍ୟାକେଟ୍ ଲଗେଇକି ବି ଆପଣ ଯଦି ଚାହିଁବେ, ଆପଣଙ୍କ ଏସିକି ୱାଶ୍ କରିପାରିବେ। ଦେଖୁଛନ୍ତି, ଏମିତି ଜ୍ୟାକେଟ୍ ଲଗେଇ ୱାଶ୍ କରିପାରିବେ। ତଳେ ମେସିନ୍ ଲାଗିବା ଜ୍ୟାକେଟ୍ ଭିତରେ ମଇଳା ପାଣି ସବୁ ରହିବ, ତଳେ ବାଲ୍ଟିରେ ସବୁ ବାହାରିଯିବ। ଦେଖନ୍ତୁ, ପୁରା ସଫା କ୍ଲିନ୍ ହେଇଯିବ। ଦେଖନ୍ତୁ, ଏତିକି ମଇଳା ବାହାରିଲା। ଯଦି ଆପଣ ଏଇ ଏସି ସର୍ଭିସିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ବାହାର ବି ଆଉଟଡୋରଟା ବି ମଇଳା ଥିଲା, କାରଣ ଭିତରେ ଲାଗିଛି ବୋଲି ମଇଳା ଭର୍ତ୍ତି ହେଇକି ଥିଲା। ତ ଭାଇ ମୋର ସେପଟେ ଚଢ଼ିକି ବି କ୍ଲିନ୍ କରିଦେଲା। ଏବେ ଦେଖନ୍ତୁ, ସର୍ଭିସିଂ କଲା ପରେ କେଉଁଭଳିଆ କ୍ଲିନ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଭିତରେ ବି ଆଉ ନାହିଁ ମଇଳା। ବ୍ଲୋୟର ବି ପୁରା ସଫା ହେଇଗଲା, ଆଉ ମଇଳା ନାହିଁ। ଏବେ ଏସି ପୁରା ଭଲ ଥଣ୍ଡା ଦେଉଛି, କିଛି ଅସୁବିଧା ନାହିଁ। ରହିଲି ଭାଇ, ଜୟ ଜଗନ୍ନାଥ। ଦେଖା ହେବ ଆର ଭିଡ଼ିଓରେ। Thank you.